ହଠାତ୍ ଅଧ ରାତିରେ ଏମିତି କ'ଣ ହେଲା, ମୋ ଦେହ ଏତେ ଖରାପ ହେଇଗଲା? Everyone, good morning and welcome to my another mini vlog. ଆଉ ବାକି ଗଲା ମୋ ସୋନା, ସେଟା ସମସ୍ତେ ତ ଜାଣିସାରିଛ। ସୋ ଆଜି ଫାଷ୍ଟ ମୁଁ ବହୁତ ସକାଳୁ ଉଠି ପଡ଼ିଥିଲି, କାହିଁକିନା ଆଗରୁ ଉଠୁଥିଲି ଟ୍ୟୁସନ୍ ଯିବା ପାଇଁ ଆଉ ଏବେ ଉଠୁଛି ଟ୍ୟୁସନ୍ ଯିବା ପାଇଁ। ବାସ୍, ଆଗରୁ ଏତିକି ଫରକ ଥିଲା, ମୁଁ ମୋ ଇଚ୍ଛାରେ ଉଠୁଥିଲି। ଆଉ ବର୍ତ୍ତମାନ ବି କିଛି ବି ଫରକ ନାହିଁ ଗାଇସ୍, ଏବେ ବି ମୁଁ ମୋ ଇଚ୍ଛାରେ ହିଁ ଉଠୁଛି। କିନ୍ତୁ ଖରା ଟିକେ ଜଲ୍ଦି ପଳେଇ ଆସୁଛି ତ, ସେଇଥିପାଇଁ ଟାଇମ୍ଟା ଟିକେ ଜଣା ପଡ଼ୁନି। ଆଉ ଏମିତି ମଜାମସ୍ତି କରତେ କରତେ ମୁଁ ଯାଇକି ପହଞ୍ଚି ଯାଇଥିଲି ଟ୍ୟୁସନ୍ରେ। ଆଉ ସକାଳୁ ଏତେ ଗରମ ହେଉଥିଲା, କହିବି ହେବନି। ଆଉ ଏଠି ମୁଁ ଆସି ପ୍ରଥମେ ଦେଖା କରିଥିଲି ମୋ ପ୍ରିୟ ବନ୍ଧୁଙ୍କୁ, ଯିଏକି ମୋ ପିଲାମାନଙ୍କର ଶତ୍ରୁ। ତାଙ୍କୁ ଧରିକି ମୁଁ ଟିକେ ମୋ ପିଲାମାନଙ୍କର ଏଣ୍ଟରଟେନମେଣ୍ଟ କରୁଥିଲି, କାହିଁକିନା ମୁଁ ଏଇଟା ସବୁବେଳେ କରେ। ତ ଏମିତି ଏଣ୍ଟରଟେନମେଣ୍ଟ, ମଜାମସ୍ତି ଭିତରେ ଇଏ ହେଲା ଆମ ଖୁସି। ଆସିକି ପଚାରୁଛି, "ଦିଦି, ଏଠି କ'ଣ କରୁଛୁ ଲୋ ବାପ, ଲୋ ବାପ, କି ଲାଜ ତାର!" ମୁଁ ତାକୁ କହୁଛି, "ଖୁସି, ଟିକେ ହାଇ କରିଦେ।" ତ ସେ ଦେଖ, ଖୁସି ସମସ୍ତଙ୍କୁ ହାଇ କଲା। ତ ସମସ୍ତେ ବି ଜଲ୍ଦି ଜଲ୍ଦି ହାଇ କରିଦିଅ। ତ ଏମିତି ମଜାମସ୍ତି କରିସାରିବା ପରେ ମୁଁ ପଳେଇ ଆସିଥିଲି ଘରକୁ। ଆଉ ଘରକୁ ଫେରିଲା ବେଳେ ବହୁତ ଜୋରରେ ଖରା ହେଉଥିଲା। ଆସିକି ମୁଁ ଖାଇଥିଲି ଆମ୍ବ ସଡ଼ା। ଆମ୍ବ ସଡ଼ାକୁ ଖରା ପସନ୍ଦ ଆଉ ମୋତେ ଆମ୍ବ ସଡ଼ା, କିନ୍ତୁ ଖରା ନୁହଁ। ତ ଆମ୍ବ ସଡ଼ା ଖାଇସାରିଲା ପରେ ମୁଁ ପିଇଥିଲି ନଡ଼ିଆ ପାଣି। କେଉଁମାନେ ଡାବ ପିଇ ସାରିଲା ପରେ ନାଳି ଖାଆନ୍ତି, କମେଣ୍ଟ କରିବେ। ତାପରେ ଯେହେତୁ ଗରମ ହେଉଥିଲା, ପଖାଳ ଖାଇକି ଶୋଇକି ଉଠିଲା ପରେ ମୁଁ ଏମିତି କିଛି ପାଗଳ ଭଳି ଦେଖାଯାଉଥିଲି, କାହିଁକିନା ସେତେବେଳକୁ ହେଇଯାଇଥାଏ ରାତି ପ୍ରାୟ 10ଟା ଖଣ୍ଡେ। ମୋତେ ଦୁନିଆ ସବୁ ବ୍ଲର୍ ଦେଖାହେଲା, ମୋ ଆଖି ସାମ୍ନାରେ ସବୁ କିଛି ଅନ୍ଧାର ହେଇଗଲା, ପୁରା ଫିଲ୍ମ ଷ୍ଟାଇଲ୍। ଆଉ ମୁଁ ମେଡ଼ିକାଲ ଗଲାବେଳକୁ ଜଣାପଡ଼ିଲା କି ମୋ ବିପି ପୁରା ଲୋ ହେଇଯାଇଛି। କେଉଁଥିପାଇଁ, କ'ଣ ପାଇଁ ମୁଁ ଜାଣିନି, କିନ୍ତୁ ଭାଇ ଜଣକ ମୋତେ ବହୁତ ସ୍ନେହରେ ଗୋଟେ ଇଞ୍ଜେକ୍ସନ୍ ଦେଇ ଦେଇଥିଲେ। ତାପରେ ପଳେଇ ଆସିଥିଲି ଘରକୁ। ତ ଆପଣମାନେ ବି ଜଲ୍ଦି ଜଲ୍ଦି ମୋ ଭିଡ଼ିଓ ଟିକେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିକି ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେଲେ ମୁଁ ଆପଣଙ୍କ ପାଖରେ ଚିର ଉପକୃତ ରହିବି। ଟାଟା।